ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଜୟ ଶ୍ରୀକୃଷ୍ଣ। ଏକଳି ଯୁଗରେ ଅଳ୍ପାୟୁଷ ମନୁଷ୍ୟଙ୍କ ପାଇଁ କେବଳ ଭାଗବତ ପଠନ ଶ୍ରବଣ ହିଁ ମୁକ୍ତିର ଏକମାତ୍ର ଆଶ୍ରୟ। ଭାବ ଭକ୍ତିର ସହ ଶ୍ରବଣ ଦ୍ୱାରା ଆସ୍ତେ ଆସ୍ତେ ବୈରାଗ୍ୟ ପ୍ରାପ୍ତ ହୋଇ ଜ୍ଞାନ ଉଦୟ ହୋଇଥାଏ। ଏହାକୁ ଭାବର ସହ ନିତ୍ୟ ଶ୍ରବଣ ଦ୍ୱାରା ପରମ ପଦ ମୋକ୍ଷ ପ୍ରାପ୍ତ ହୁଏ। ଆସନ୍ତୁ ଭାଗବତ ବନ୍ଦନା କରିବା। ନମାମି ନମାମି ମହା ଗ୍ରନ୍ଥ ଭାଗବତ, କୃଷ୍ଣ ରସେ ରସାଣିତ ରସପୂର୍ଣ୍ଣ ଗୀତ। ନମାମି ନମାମି କୃଷ୍ଣ ଗୋବିନ୍ଦାୟ ନମ, ଉଦ୍ଧବଙ୍କୁ ଦେଲ ପୁଣ୍ୟ ଭାଗବତ ଧର୍ମ। ତତ୍ତ୍ୱପୂର୍ଣ୍ଣ ଅର୍ଥପୂର୍ଣ୍ଣ ଜୀବନର ବେଦ, ଅଭ୍ୟାସ ମାତ୍ରକେ କଟି ଜୀବ ଅବସାଦ। ପରମ ମଙ୍ଗଳମୟ ଭାଗବତ ବାଣୀ, ଜୀବ ତରି ଜୀବ ଶୁଣି ଭବ ତରଙ୍ଗିଣୀ। ନମାମି ନମାମି ବ୍ୟାସ ବିଷ୍ଣୁ ଅବତାର, ଜନ କଲ୍ୟାଣେ କରିଲ ଭାଗବତ ସାର। ବେଦ ପୁରାଣରୁ ସର୍ବ ସାରକୁ ସାଉଁଟି ଭାଗବତେ ଦେଇଅଛ ମାଳ ପରି ଗୁନ୍ଥି। ନମାମି ନମାମି ଆହେ ଦାସ ଜଗନ୍ନାଥ, ପ୍ରାକୃତ ଛନ୍ଦେ ବାନ୍ଧିଲ ଶ୍ରୀମଦ୍ଭାଗବତ। ନମାମି ସୁତ ସୌନକ ମୈତ୍ରେୟ ବିଜ୍ଞ, ନୈମିଷାରଣ୍ୟେ କରିଲ ଭାଗବତ ଯଜ୍ଞ। ନମ ନମ ପରୀକ୍ଷିତ ରାଜର୍ଷି ବିଜ୍ଞାନୀ, ଭାଗବତ ଶୁଣାଇଲେ ଶୁକ ବ୍ରହ୍ମ ଜ୍ଞାନୀ। ନମାମି ନମାମି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନମାମି ଦେବର୍ଷି ନମ ଭକତ ବିଦୁର। ପରମ ଶାସ୍ତ୍ର ପ୍ରାଣୀଙ୍କ ନିସ୍ତାରଣ ପଥ, ନମାମି ନମାମି ଶାସ୍ତ୍ର ଶ୍ରୀମଦ୍ଭାଗବତ। ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ତ୍ରିଂଶ ଅଧ୍ୟାୟ। ତ୍ରିଂଶେ ଭକତି ଯୋଗ ପୁଣ ସଂକ୍ଷେପେ ହୋଇଛି ବର୍ଣ୍ଣନ, ଯୋଗ ସାଧନ ତତ୍ତ୍ୱ ବାଣୀ ଉଦ୍ଧବ କୃଷ୍ଣ ମୁଖ ଶୁଣି। ସଂଶୟ ମନେ ଭୟ କରି ବୋଲେ ଗୋବିନ୍ଦ ପାଦ ଧରି। ଉଦ୍ଧବ ବାଚ ଭୋନାଥ ପ୍ରଭୁ ଦାମୋଦର, ଶୁଣିଲି ଯୋଗର ବିଚାର। କ୍ଷଣ ଭଙ୍ଗୁର ଦେହ ଧରି କେ ଅବା ପାରେ ସାଧ୍ୟ କରି, ସୁଖେ ଅଳପେ ସାଧ୍ୟ କରି ତୋ ମାୟା କେମନ୍ତେ ନିସ୍ତରି। ଅନେକ ଜନ୍ମେ ଯୋଗୀ ନରେ ଯୋଗ ସାଧନ୍ତି ଏ ସଂସାରେ, ଧ୍ୟାନ ଧାରଣା ଦୃଢ଼ାସନେ ସଂଯମୀ ଚିତ୍ତ ସାବଧାନେ। ସେ ଯୋଗ ସାଧି ଏ ସଂସାରେ କେ ଅବା ପାରେ କେ ନ ପାରେ, ଏଣୁ ସଂସାରେ କେ ବା ଜନ ସାଧିବ ଯୋଗେ ତତ୍ତ୍ୱ ଜ୍ଞାନ। ଉପାୟ କହ ନାଥ ମୋତେ ଏ ଜୀବ ନିସ୍ତରେ କେମନ୍ତେ। ପଦ୍ମନୟନ ବିଶ୍ୱେଶ୍ୱର ତୁ ନାଥ ଯଦୁ ବୀରବର, ତୋହର ଭୟ ପୟର। ବ୍ରହ୍ମ ଆନନ୍ଦ ସୁଖ ଘର। ସେ ପାଦ ପଦ୍ମ ଆଶ୍ରେ କଲେ ଜୀବ ସଂସାର ତରେ ଭଲେ। ସାର ସାର ବିଚାରଣେ ଭଜିତ ପାଦ ବୁଦ୍ଧ ଗଣେ। ଭକତି ଯୋଗ ସାଧ୍ୟ କରି ଭବୁ ଭକତେ ଯାନ୍ତି ତରି। ଯୋଗୀଏ ଯୋଗ ମାର୍ଗେ ଭ୍ରମି ଫୁଟି ହୁଅନ୍ତି ପଥ ଶ୍ରମୀ। ତୋହର ଚିତ୍ର ଗତି ମାୟା କେ ଜାଣି ପାରେ ପ୍ରଭୁ ତାହା। ଭୋନାଥ କୃପାରୁ ତୋହର ଭକତ ସଙ୍କଟ ଉଦ୍ଧାର। ଅନ୍ୟ ଶରଣ ନାହିଁ ଯାର ତୋତେ ଯେ ଭଜେ ନିରନ୍ତର। ତୁ ନାଥ ହେଉ ତାର ବସ ଦଣ୍ଡେ ନ ଛାଡ଼ୁ ତାର ପାସ। ଏକଥା ଅଦ୍ଭୁତ କି ତୋତେ ତୁ ଯେ ଭକତ ଜନହିତେ। ବାନର ଭାଲୁଙ୍କର ମେଳେ ତୋ ଅବତାର ମହିତଳେ। ରାମ ସ୍ୱରୂପେ ନିଜ ଅଂଶେ ତୋହର ଜନ୍ମ ରଘୁବଂଶେ। ସୁରେନ୍ଦ୍ର କିରୀଟ ଅଗ୍ରତ ତୋ ପାଦ ରେଣୁରେ ଭୂଷିତ। ତୁ ନାଥ ଜଗତ ଜୀବନ ଦରିଦ୍ର ପ୍ରାଣୀଙ୍କର ଧନ। ଅଶେଷ ଭୁବନ କାରଣ ତୁ ନାଥ ଜଗତ ଧାରଣ। ତୁ ନାଥ ଭୂତ ତତ୍ତ୍ୱ ଜ୍ଞାତା ଅଶେଷ କର୍ମ ଫଳ ଦାତା। ତୁ ପିତା ମାତା ଦାଶରଥି ଅଶେଷ ଜଗତର ପତି। ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି। ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜେ ଆଣି। ତପ ସମାଧି ଯୋଗ ବନ୍ଧେ କିୟ ବା ଧର୍ମ ମୋକ୍ଷ ସାଧେ। କେବଳ ଚେତନ ସେହି ତାହାର କର୍ମ ସିଦ୍ଧି କାହିଁ। ମାୟା ମୋହିତ ରଜ ତମେ ବିଧାତା ରହେ ତାର ବାମେ। ଯେ ଭକ୍ତି ମତେ ଭଜେ ତୋତେ ତୁ ଥାଉ ତାହାର ଗ୍ରତେ। କରୁ ତାହାର ଉପକାର ଏଣୁ ଭକତେ ତୋ କିଙ୍କର। ଏ ଭାବେ ବ୍ରହ୍ମ ଜ୍ଞାନୀ ଜନେ ତୋ ନାମ ଉଚ୍ଚାରି ବଦନେ। ରୋମହର ସେ ତୋତେ ଚିନ୍ତି ଆନନ୍ଦ ସାଗରେ ଭାସନ୍ତି। ତୋ ଗୁଣ ଖୋଜି କେ ପାରଇ ବ୍ରହ୍ମାୟୁ ସେ ଦେହ ପାଇ। ତୋ ପାଦ ପଦ୍ମ ସୁଧା ସେ ଭକତ ବନ୍ଧା ପ୍ରେମ ପାଶେ। ଭୋନାଥ ତୋର ଅବତାର ଅଶେଷ ପ୍ରାଣୀଙ୍କ ଉଦ୍ଧାର। ଏ ଘୋର ମାୟା ମୋହ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ। ଏ ଦେହ ମନ ଅହଙ୍କାର ଯାବତ ଇନ୍ଦ୍ରିୟ ସଞ୍ଚାର। ତୁ ଅନ୍ତର୍ଯାମୀ ରୂପ ଧରି ଦୁରିତ ଖଣ୍ଡୁ ନର ହରି। ଏଣୁ ତୁ ଜଗତ କାରଣ ଅଶେଷ ଜନ ତୋ ଶରଣ। ଶ୍ରୀ ଶୁକବାଚ ଏମନ୍ତ ଉଦ୍ଧବର ବାଣୀ ଶୁଣେ ସନ୍ତୋଷ ଚକ୍ର ପାଣି। ତ୍ରିମୂର୍ତ୍ତି ଧାରି ଯେ ଈଶ୍ୱର ଜଗତ ଯାର ଖେଳ ଘର। ବିମ୍ବ ଧରେ ମନ୍ଦେ ହସି ଉଦ୍ଧବେ କହନ୍ତି ଆଶ୍ୱାସୀ। ଶ୍ରୀ ଭଗବାନ ବାଚ ଶୁଣ ଉଦ୍ଧବ ସାଧୁ ଧୀର ଯେ ଧର୍ମ ପରମ ମଙ୍ଗଳ। ଯେ ଧର୍ମ ଆଚରିଣ ନର ହେଳେ ଖଣ୍ଡଇ ମୃତ୍ୟୁ କାଳ। ମୋହର ଅର୍ଥେ କର୍ମ କର ସର୍ବ ଆରମ୍ଭ ଛାଡ଼ି ସ୍ମର। ନିର୍ମଳ କରି ବୁଦ୍ଧି ମନ ମୋର ଚରଣ କର ଧ୍ୟାନ। ପୀରତି କରି ଶୁଦ୍ଧ ଚିତ୍ତେ। କର୍ମ ତୁ କର ମୋର ଅର୍ଥେ, ପବିତ୍ର ଭୂମି ପୁଣ୍ୟ ଦେଶେ, ମୋର ଭକତ ଜନ ପାଶେ। ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ତହିଁ। ଯେ ଧର୍ମ କରେ ମୋ ଭକତ, ଉଦ୍ଧବ କର ସେହି ମତ। ମୋ ଯାତ୍ରା ପର୍ବ ମହୋତ୍ସବ, ଆନନ୍ଦେ କର ହେ ଉଦ୍ଧବ। ନାମ କୀର୍ତ୍ତନ ନୃତ୍ୟ ଗାତେ, ମଙ୍ଗଳ କର ଅନୁବ୍ରତେ। ମୋର ମଙ୍ଗଳେ ସର୍ବସିଦ୍ଧି, ଯେ ମୋର ମହୋତ୍ସବ ବିଧି। ସକଳ କର୍ମ ଫଳ ତେଜ, ସର୍ବସମ୍ପୂର୍ଣ୍ଣେ ମୋତେ ଭଜ। ସକଳ ଭୂତେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର। ଉଦ୍ଧବ ମୋତେ ଦେଖ ଧ୍ୟାନେ, ମୋ ବିନେ କିଛି ନାହିଁ ଅନ୍ୟେ। ମୁଁ ନିରାଲମ୍ବ ନିରାଧାରେ, ବସଇ ସକଳ ଶରୀରେ। ସ୍ୱଭାବେ ମୁହିଁ ବିଶ୍ୱରୂପୀ, ଦେଖ ଗଗନ ଯେହ୍ନେ ବ୍ୟାପୀ। ଏଣୁ ମୁଁ ସର୍ବଭୂତେ ଥାଇ, ପର ପର ମୋର ନାହିଁ। ଏଘେନି ସକଳ ସମାନେ, ଦେଖ ତୁ ପ୍ରେମେ ତତ୍ତ୍ୱ ଜ୍ଞାନେ। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଶୂଦ୍ର, ପତିତ ଚଣ୍ଡାଳ ବା କ୍ଷୁଦ୍ର। ସର୍ବସମାନ ଦେଖ ଚିତ୍ତେ, ଶୁଣ ହୋ କହିବା ଦୃଷ୍ଟାନ୍ତେ। ଅନଳ କଣା ବଡ଼ ସାନ, ଅନଳୁ ନୁହଁ ସେ ଭିନ୍ନ। ରବି ଶଶାଙ୍କ ରଶ୍ମି ଯେତେ, ପ୍ରକାଶ ହନ୍ତି ଦିବାରାତ୍ରେ। ବିଚାରେ ଚନ୍ଦ୍ର ସୂର୍ଯ୍ୟ ସେହି, ଏମନ୍ତେ ସର୍ବଭୂତେ ମୁହିଁ। କ୍ରୂର କ୍ରୂର ଯେତେ ଜନ, ତାହାଙ୍କୁ ଦେଖିବ ସମାନ। ହେମନ୍ତ ହୋଇ ଯାର ଚିତ୍ତ, ତାହାକୁ ବୋଲିଣ ପଣ୍ଡିତ। ମୁହିଁ ବସଇ ସର୍ବଭୂତେ, ଏମନ୍ତେ ଦେଖିବ ନିରତେ। ମଦ ମାତ୍ସର୍ଯ୍ୟ ଅହଙ୍କାର, କ୍ରମେ ସକଳ ହୋନ୍ତି ଦୂର। ଶ୍ୱାନ ଚାଣ୍ଡାଳ କୃମି ଖର, ଗୋସ୍ୱ ବାନର ଶୁକର। ଏ ଆଦି ପ୍ରାଣୀ ସାନ ବଡ଼େ, ଯେ ଆସି ମିଳିବ ନିଆଡ଼େ। ଦେଖି କପାଳେ କର ଦେଇ, ଭୂମିରେ ଦଣ୍ଡ ପ୍ରାୟ ଶୋଇ। ଦୂରେ ନିବେଶି ଲଜ୍ଜାମାନ, ଚରଣେ କରିବ ପ୍ରଣାମ। ତାହାଙ୍କ ଗୁଣ ଦୋଷ ଯେତେ, ମନେ ନ ଧରି କଦାଚିତେ। ଈଶ୍ୱର ବସେ ସର୍ବଦେହେ, ଏଘେନି ନମିବ ନିର୍ଭୟେ। ସମସ୍ତ ଭୂତେ ମୋର ଭାବ, ଯାବତ ନହିଛି ସମ୍ଭବ। ତାବତ ଉପାସନା ମୋର, ମନ ବଚନ କାୟ କର। ଏ ରୂପେ ଉପାସନ୍ତେ ମୋତେ, ଈଶ୍ୱର ଦେଖି ସର୍ବଭୂତେ। ଆତ୍ମା ସାକ୍ଷାତ ହୁଏ ଯେବେ, ଛାଡ଼ିବ ସର୍ବ କାମ ତେବେ। ଏ ରୂପେ କରନ୍ତେ ବିଚାର, ଛାଡ଼ଇ ଭେଦ ତୋର ମୋର। କାୟରେ ମନ ବଚନରେ, ମୋ ଭାବ ସର୍ବଭୂତେ କରେ। ଏହି ସେ ସର୍ବଧର୍ମ ସାର, ଏ ବାକ୍ୟ ସମ୍ମତ ମୋହର। ଉତ୍ତମ ଗତି ଏ ବୋଲାଇ, ଏ ମାର୍ଗେ ଗମି ମୋତେ ପାଇ। ଏ ଧର୍ମ ଅନୁଭବ ମାତ୍ରେ, ବିଗୁଣ ନୋହେ ତିଳ ମାତ୍ରେ। କେବଳ କର୍ମ ଫଳ ତ୍ୟାଗେ, ରମିବ ମୋର ଅନୁରାଗେ। ଏ ଧର୍ମ ପରମ ମଙ୍ଗଳ, କେବେ ହେ ନାଶ ନାହିଁ ତାର। ମୁହିଁ ଏ ଧର୍ମ ଆଶ୍ରୟ କରି, ସଂସାର ମଧ୍ୟେ ଅବତରି। ଶୁଣ ଉଦ୍ଧବ ସାଧୁ ଧୀର, ଏ ଧର୍ମ ଆଚର ମୋହର। ଏ ଧର୍ମ ନ ଜାଣି ଯେ ନର କରଇ ଲୋକ ବ୍ୟବହାର, ସେ ବ୍ୟର୍ଥ କର୍ମେ କ୍ଳେଶ ପାଇ ତା ଯେବେ ମତେ ସମର୍ପଇ। ସେ ନର ଭବ ସିନ୍ଧୁ ତରେ ନ ପଡ଼େ ଘୋର ଅନ୍ଧକାରେ। ଏ ଧର୍ମ ମାର୍ଗେ ବୁଦ୍ଧ ଜନ ତରିଲେ ସଂସାର ଗହନ। ଏଣୁ ସତ୍ୟମୟ ଦେହେ ଯେ ସତ୍ୟ ସାଧନ୍ତି ଉପାଏ, କେବଳ ଲଭନ୍ତି ସେ ମତେ ଶୁଣ ଉଦ୍ଧବ କହୁଁ ତୋତେ। ଏ ଧର୍ମ ସର୍ବ ବେଦ ସାର ମୁନି ଜନଙ୍କୁ ଅଗୋଚର। ଉଦ୍ଧବ କହିଲି ମୁଁ ସତ୍ୟ ଏ ଯେ ପରମ ଜ୍ଞାନ ତତ୍ତ୍ୱ। ଏଣେ ହୋ ଭବ ସିନ୍ଧୁ ତରି ଯେବେ ତୁ ପାରୁ ଦୃଢ଼େ ଧରି। ଏହା ଯେ ଶ୍ରବଣେ ଶୁଣନ୍ତି ସେ ମୋହ ଜଡ଼େ ନ ପଡ଼ନ୍ତି। ଅଶେଷ ପାପ କରିଥିଲେ ତରନ୍ତି ସଂସାରୁ ସେ ଭୋଲେ। ଦୁଷ୍ଟ ପତିତ ଦୁରାଚାର ସେ ପୁଣି ଭବୁ ହୁଅନ୍ତି ପାର। ହେ ଧର୍ମ ବ୍ରହ୍ମ ନିରୂପଣ ଶୁଦ୍ଧ ଗୁପତ ସନାତନ। ଏ ଧର୍ମ ସାଧ୍ୟ ଥାଉ ଦୂରେ ଯେ ପ୍ରାଣୀ ଶୁଣି ଶ୍ରଦ୍ଧା କରେ। ସକଳ ପାପ ସେ ତରଇ ଅନ୍ତେ ପରମ ଗତି ପାଇ। ଏ ଧର୍ମ ପରମ ଆଖ୍ୟାନ ଯେ ମୋର ଭକ୍ତେ କରେ ଦାନ। ଯେବା କରଇ ଉପଦେଶ ଲଭଇ ଧର୍ମ ପୁଣ୍ୟ ଯଶ। ମୁଁ ତାକୁ ଦେଇ ଆତ୍ମା ପଦ ଯେଣେ ସେ ନିସ୍ତରେ ପ୍ରମାଦ। ଭକତେ କହେ ଯେ ବିସ୍ତାରୀ ସେ ବ୍ରହ୍ମ ପଦେ ଅଧିକାରୀ। ପରମ ପବିତ୍ର ଏ ବାଣୀ ସଂସାରୁ ତର ଏହା ଶୁଣି। ଏହା ଯେ ପଢ଼ନ୍ତି ଶୁଣନ୍ତି ପଣ୍ଡିତ ପଣେ ବଖାଣନ୍ତି। ସେ ମୋର ଭକତ ବିଶ୍ୱାସ ଛିଣ୍ଡାଏ କର୍ମ ବନ୍ଧ ପାଶ। ଏ ଧର୍ମ ପରମ ଗୁପତ ଅଶେଷ ଜନ୍ମ କର୍ମ ହିତ। ବୋଲନ୍ତି ଶ୍ରୀ ମଧୁସୂଦନ ଉଦ୍ଧବ ଧନ୍ୟ ତୋ ଜୀବନ। ଏବେ ତୁ କର ଦୃଢ଼ ମନ ହେଳେ ଖଣ୍ଡିବୁ ମତି ଭ୍ରମ। ଯେ କାମ କ୍ରୋଧ ଶୋକ ମୋହ ହେଳେ ଖଣ୍ଡିବୁ ଭବ ଭୟ। ସଂଶୟ ମୋହ ଜାଲ ସଙ୍ଗେ ଦଣ୍ଡେ ନଥିବ ତୋର ଅଙ୍ଗେ। ଶୁଣ ହୋ ସାବଧାନ ହୋଇ ଏ ଧର୍ମ ଯେ ଲୋକେ ନ କହି। ଦାମ୍ଭିକ ନାସ୍ତିକ କପଟି କୁଟିଳ ବିଷୟ ଲମ୍ପଟି। ଭକତି ଶୂନ୍ୟ ମତିହୀନ ଶ୍ରବଣେ ଯାର ନାହିଁ ମନ। ଏହାଙ୍କୁ ଏ ଧର୍ମ ନ କହି ଶୁଣ ଉଦ୍ଧବ ଯାକୁ କହି। ସାଧୁ ଚରିତ ଲୋକପ୍ରିୟ ଶୁଚି ପବିତ୍ର ପୁଣ୍ୟ ଦେହ। ବ୍ରାହ୍ମଣ ଚରଣ ଯେ ସେବେ ଦୋଷ ନ ଧରେ ପରାଭବେ। ଏମନ୍ତ ପ୍ରାଣୀଙ୍କର ମଧ୍ୟେ ଏ ଧର୍ମ କହିବ ଆନନ୍ଦେ। ଯେ ଶୂଦ୍ର ଭଜେ ମୋର ପଥେ ମୋ ନାମ ଜପେ ଦୃଢ଼ ଚିତ୍ତେ। ଯେ ନାରୀ ମୋର ଭାବେ ଥାଇ ସ୍ୱାମୀ ସଙ୍ଗତେ ମତେ ଧ୍ୟାଇ। ମୋ ନାମ ମୁଖେ ଯେହୁ ଜପେ ହରସେ କିୟ ବା ବିଳାପେ। ସେ ପ୍ରାଣୀ ମୋହର ବିଶ୍ୱାସ ତାହାକୁ ଦେଇ ଉପଦେଶ। ଏ ଧର୍ମେ ଶ୍ରଦ୍ଧାଳୁ ଯେ ନର କି ଧର୍ମ ଅବଶେଷ ତାର। ଯେବେ ଅମୃତ ପାନ କରେ ଆନର ସେ କି ମନ ସ୍ଫୁରେ। ଯେ ଜ୍ଞାନ କର୍ମ ଯୋଗ ବୃତ୍ତି। ଯେ ଅବା ଧର୍ମ ଦଣ୍ଡ ନୀତି, ସାଧନେ ଯେ ଫଳ ପ୍ରତ୍ୟକ୍ଷ, ଯେ ଧର୍ମ ଅର୍ଥ କାମ ମୋକ୍ଷ, ଏ ସର୍ବ ସାଧନେ ଯେ ଲାଭ, ସେ ସର୍ବ ମୁଁ ତୋର ଉଦ୍ଧବ। ଏ ଧର୍ମ ଜୀବ ଯେବେ ଭଜେ, ମୋର ଶରଣେ ସର୍ବତେଜେ, ନିର୍ବାଣ ପଦ ତତ୍କ୍ଷଣେ ଲଭଇ ମୋହର ସ୍ମରଣେ। ତାର ସଂସାର ବେଗେ ତୁଟେ, ମୁଁ ଥାଇ ତାହାର ନିକଟେ। ଶ୍ରୀ ଶୁକବାଚ ଏ ରୂପେ କୃଷ୍ଣ ମୁଖ ଶୁଣି, ଉଦ୍ଧବ ଯୋଡ଼େ ବେନି ପାଣି। ପ୍ରେମ କୁଣ୍ଠିତ କଣ୍ଠ ଦ୍ୱାର, କାତରେ କମ୍ପଇ ଶରୀର। ପୁଲକେ ଅଙ୍ଗ ତାର ପୁରେ, ବଦନୁ ବଚନ ନ ସ୍ଫୁରେ। କ୍ଷଣକେ ହୁଏ ହତ ଜ୍ଞାନ, କ୍ଷଣକେ ହୁଏ ସାବଧାନ। ଆନନ୍ଦେ ଶିରେ କର ଦେଇ, ପ୍ରେମେ ବୋଲଇ ତ୍ରାହି ତ୍ରାହି। ବିକଳ କୁଣ୍ଠିତ ବଚନ ବୋଲଇ ଶୁଣ ଭଗବାନ। ଉଦ୍ଧବ ବାଚ ଏ ମୋହମୟ ଅନ୍ଧକାର, ତୋର ପ୍ରସନ୍ନେ ହେଲା ଦୂର। ତୋର ଭୟ ପାଦ ତଳେ, ମୁଁ ଯେ ବୁଡ଼ିଲି ସୁଖ ଭୋଳେ। ଅଗ୍ନି ସମ୍ମୁଖେ ଭାବଗ୍ରାହୀ, ଯେନେ ନ ପାରେ ଶୀତ ରହି। ମୋର ଜ୍ଞାନ ସେହି ମତେ, ତୋ ଆଗେ ରହିବ କେ ମନ୍ତେ। ତୁ ମତେ ଭୃତ୍ୟ ଦେଖି ହରି, ଏ ଭାବେ ଅନୁଗ୍ରହ କରି। ଅଜ୍ଞାନ ଅନ୍ଧକାର ମୋର, ଜ୍ଞାନେ ଗୋବିନ୍ଦ କଲୁ ଦୂର। ଅଶେଷ ଜନ୍ମ ପୁଣ୍ୟ ଫଳେ, ପ୍ରାଣିତ ଚରଣ କମଳେ। ତୋ ଅନୁଗ୍ରହେ କରେ ସେବା, ସେ ନ ଜାଣଇ ଅନ୍ୟ ଦେବା। ଏ ଦୃଢ଼ ସ୍ନେହ ପାଶ ମୋର, ଜ୍ଞାନେ ଛେଦିଲୁ ଚକ୍ରଧର। ପୁତ୍ର କଳତ୍ର ବନ୍ଧୁ ଜନ, ଏ ବନ୍ଧୁ ଫିଟିଲା ମୋ ମନ। ନମ ଗୋବିନ୍ଦ ତୋ ଚରଣ, ଯେ ପାଦ ପ୍ରପନ୍ନ ରକ୍ଷଣ। ମୁନୀନ୍ଦ୍ର ଗଣେ ଯାହା ଚିନ୍ତି, ଏ ଘୋର ସଂସାର ତରନ୍ତି। ମତେ ବୁଝାଇ ଉପଦେଶ, ବୋଲୁ ଯେ ନଥାନ୍ତା ମୋ ପାଶ। କେମନ୍ତେ ଧରିବି ମୁଁ ପ୍ରାଣ, ନ ଦେଖି ଉଭୟ ଚରଣ। ଏ ଦୁଷ୍ଟ ଚଞ୍ଚଳ ମୋ ଚିତ୍ତ, ତୋର ଚରଣେ ଗୋପୀନାଥ। ନିଶ୍ଚଳେ ରଖିବି ଯେ ମନ୍ତେ, ଶ୍ରୀମୁଖେ ଆଜ୍ଞା ହେଉ ମୋତେ। ଶ୍ରୀ ଭଗବାନ ବାଚ ଶୁଣି ବୋଲନ୍ତି ଭାବଗ୍ରାହୀ, ଉଦ୍ଧବ ବେଗେ ଚଳ ତୁହି। ବଦରୀ ନାରାୟଣାଶ୍ରମେ, କାନନେ ଚଳ ଯଥାକ୍ରମେ। ମୋର ଚରଣ ଜଳେ ଚାଇ, ଶୀଘ୍ର ପଖାଳ ତୋର ଦେହି। ଆନନ୍ଦେ ସ୍ନାନ ପାନ କର, ସକଳ ପାପରୁ ନିସ୍ତର। ଯେ ପାପ ଅଛି ତୋର ମନେ, ଖଣ୍ଡିବ ଗଙ୍ଗା ଦରଶନେ। ସ୍ନାନେ ନିର୍ମଳ ଚିତ୍ତ କରି, ମୋ ନାମ ହୃଦୟରେ ସୁମରି। ଭକ୍ଷିଣ ଶାକ କନ୍ଦମୂଳ, ପିନ୍ଧିବୁ ବୃକ୍ଷର ବକଳ। ଶୀତ ବରଷା ଗ୍ରୀଷ୍ମ କାଳେ, ବସିବୁ ସମାଧି ନିଶ୍ଚଳେ। ଶାନ୍ତ ସଂଯତ ସାଧୁ ହୋଇ, ମୋର ଚରଣେ ଚିତ୍ତ ଦେଇ। ଜ୍ଞାନ ବିଜ୍ଞାନେ ସମମତି, ମୋ ପାଦେ ମନ ବୁଦ୍ଧି ରତି। ମୁଁ ଯାହା କହିଅଛି ତୋତେ, ବିଚାର କରି ତା ସୁଚିତେ। ମୋତେ ସମର୍ପି ବାକ୍ୟ ମନ, ନିରତେ ସାଧ ମୋର ଧର୍ମ। ତ୍ରିଗୁଣ ତେଜି ଅନ୍ତ କାଳେ, ପଶିବୁ ମୋ ପାଦ କମଳେ। ଏବେ ତୁ ଶୀଘ୍ର ଚଳ ଏକା, ଆଶ୍ରମ ନାମେ ବଦରିକା। ଶ୍ରୀଶୁକବାଚ ତକ୍ଷଣେ ଆଜ୍ଞା ଶିରେ ଧରି, କୃଷ୍ଣକୁ ପ୍ରଦକ୍ଷିଣ କରି। କୃଷ୍ଣଙ୍କୁ କରି ନମସ୍କାର, ଚରଣେ ଦେଇ ନିଜ ଶିର। ପଡ଼ି କାନ୍ଦଇ ଭୂମି ଗତେ, ଅଜ୍ଞାନାଚ୍ଛନ୍ନ ମୋହ ଚିତ୍ତେ। ଦେହେ ଜୀବନ ଜ୍ଞାନ ନାହିଁ, କାତରେ କମ୍ପେ ତାର ଦେହି। କ୍ଷଣକେ ବିଚ୍ଛେଦ କାତରେ, ରୋଦନ କରେ ଉଚ୍ଚ ସ୍ୱରେ। କୃଷ୍ଣଙ୍କୁ ଚାହିଁ କମ୍ପେ ଦେହି, ବଦନ ବାକ୍ୟ ନ ସ୍ଫୁରଇ। ଉଠି କୃଷ୍ଣଙ୍କୁ ବୋଲେ ବାଣୀ, ମୋତେ କି ଭଣ୍ଡୁ ଚକ୍ର ପାଣି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଶ୍ରମ ନାମ ବଦରିକା, ସେ କି ତୋ ଚରଣ ଅଧିକା। ତୋତେ ନ ଦେଖି ନର ହରି, ଜୀବନ ନ ପାରିବି ଧରି। କୃଷ୍ଣ କହନ୍ତି ପୁଣ ପୁଣି, ଉଦ୍ଧବ କାନ୍ଦେ ତାନ ଶୁଣି। ଦେଖିଣ ଉଦ୍ଧବ କାତର, ଦୟା ସାଗର ଦାମୋଦର। ରତ୍ନ ପାଦୁକା ପାଦ ଫେଇ, ଉଦ୍ଧବ କରେ କୃଷ୍ଣ ଦେଇ। ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ପଥେ ଯାଅ ଚଳି। ଏ ପାଦ ତଳେ ତପଦାହି, ଅନ୍ତେ ପାଇବୁ ମୋର ଦେହି। ଏହା କହନ୍ତେ ନାରାୟଣ, ଉଦ୍ଧବ କଲା ପ୍ରଦକ୍ଷିଣ। କୃଷ୍ଣ ପାଦୁକା ମୁଣ୍ଡେ କରି, କୃଷ୍ଣଙ୍କୁ ହୃଦ ପଦ୍ମେ ଧରି। ତକ୍ଷଣେ ଛାଡ଼ି ମୋହ ପାଶ, ଧନ କୁଟୁମ୍ବ ଦାରା ଦାସ। ପ୍ରାଣ ଆକୁଳେ ଶୋକ ଭରେ, ଉଦ୍ଧବ ଗଲା ଧୀରେ ଧୀରେ। ଉତ୍ତର ମୁଖେ ଚଳି ଯାନ୍ତେ, ନୟନ ଅଶ୍ରୁ ପଡ଼େ ପଥେ। କୃଷ୍ଣର ବିରହେ କାତରେ, କର ଯୁଗଳ ତାଡ଼େ ଶିରେ। ବିକଳେ ହୃଦୟ ସ୍ଥିରେ, ମିଳିଲା ବଦ୍ରିକା ତୀର୍ଥରେ। ତପ ଆରାଧି ବନବାସେ, ଯେମନ୍ତେ କୃଷ୍ଣ ଉପଦେଶେ। ହରିଙ୍କି ହୃଦୟ କମଳେ, ଆରାଧି ଜ୍ଞାନ ଯୋଗ ବଳେ। ତପ ସମାଧି ଯୋଗ ବଳେ, ଭକତି ବିସ୍ତାରି ଶୟଳେ। ଭକତ ମଧ୍ୟେ ଶ୍ରେଷ୍ଠ ହୋଇ, ଅନ୍ତେ ପରମ ଗତି ପାଇ। ଦୟା ସାଗର ନର ହରି, ସୋଜସ ଜଗତେ ବିସ୍ତାରି। ସ୍ୱଭାବେ କୃଷ୍ଣ ଧର୍ମ ସେତୁ, ସଂସାର ଉଦ୍ଧାରଣ ହେତୁ। ତାଙ୍କ ଚରିତ କେବା ଜାଣେ, ମହିମା ନିଗମ ବଖାଣେ। କହନ୍ତି ବ୍ୟାସଙ୍କର ସୁତ, ଶୁଣିଲେ ରାଜା ପରୀକ୍ଷିତ। ଗୋବିନ୍ଦ ନିଜ ଭୃତ୍ୟ ଅର୍ଥେ, ଯାହା କହିଲେ ଜ୍ଞାନ ପଥେ। ଅମୃତ ରସମୟ ବାଣୀ, ଉଦ୍ଧବ ନିସ୍ତରିଲା ଶୁଣି। ଯେ ପ୍ରାଣୀ ଶୁଣେ ହା କର୍ଣ୍ଣେ, ହୃଦୟ ଭକତି ଅନୁମାନେ। ଆନନ୍ଦ ରସ ସୁଧା ନିଧି, ଯେଣେ ବୁଡ଼େ ନିରବଧି। ଶ୍ରଦ୍ଧା ଭକତି ଭାବେ ଚିନ୍ତି, ଶୁଣନ୍ତେ ନ ଲାଗେ ଦୁର୍ଗତି। ସୁଖେ ସେ ଭବ ସିନ୍ଧୁ ତରେ, ତା ସଙ୍ଗେ ସଂସାର ନିସ୍ତରେ। ନିଜ ଭକତ ଜନ ଅର୍ଥେ, ଭୃଙ୍ଗର ପ୍ରାୟ ବେଦ ପଥେ। ସାର ଉଦ୍ଧାରି ଦାମୋଦର, ଉଦ୍ଧବେ ଦେଲେ ସୁଧାଧାର। ଜ୍ଞାନ ବିଜ୍ଞାନ ସାର ଯେତେ, ଉଦ୍ଧବ ସଞ୍ଚିଲା ଜଗତେ। ଏ ଯେ ଶ୍ରୀକୃଷ୍ଣ ମୁଖ ସୁଧା, ପିବନ୍ତେ ତୁଟେ ଭବ ବାଧା। ସେ ଆଦି ଅନାଦି ନିଧାନ, ସ୍ୱଭାବେ ପୁରୁଷ ଉତ୍ତମ। ସେ ନନ୍ଦ ନନ୍ଦନର ପାଦେ, ଭକତି ହେଉ ଅପ୍ରମାଦେ। ବୋଲଇ ବିପ୍ର ଜଗନ୍ନାଥ, ଶ୍ରୀ ଏକାଦଶ ଭାଗବତ। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ, ସେ ରେଣୁ ପଡୁ ମରେ ମୁଣ୍ଡେ। ଭକତ ଜନ ପାଦେ ପଡ଼ି, ଏବର ମାଗେ କର ଯୋଡ଼ି। ପାମର ହୀନ ଜ୍ଞାନ ମୋର, ପଣ୍ଡିତେ ଦୋଷ ମନ ଧର। କୃଷ୍ଣ ଚରଣେ ନାନା ମତେ, ଭକତି ହେଉ ଦୃଢ଼ ଚିତ୍ତେ। ଏତେ ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଏକାଦଶ ସ୍କନ୍ଧେ ଉଦ୍ଧବ ବଦରିକା ଗମନେ ସଂକ୍ଷିପ୍ତ ଭକ୍ତିଯୋଗ ନିରୂପଣಂ ନାମ ତ୍ରିଂଶୋऽଧ୍ୟାୟ, 31 ଅଧ୍ୟାୟ। ମୁସଳେ ଯଦୁ କୁଳ ଧ୍ୱଂସ ବର୍ଣ୍ଣନ ଅଧ୍ୟାୟ 31। ରାଜା ପରୀକ୍ଷିତ ଉବାଚ, ଉଦ୍ଧବ କୃଷ୍ଣର ବଚନେ ଗଲେ ଯେ ବଦରିକାଶ୍ରମେ। ପୁଣି କି କଲେ ଚକ୍ରପାଣି, ବିସ୍ତାରି କହ ମୁନିମଣି। ଯେ କାଳ ରୂପେ ଅବତରେ, କୋଟି ବ୍ରହ୍ମାଣ୍ଡ ରୋମେ ଧରେ। ବ୍ରାହ୍ମଣ ସାପେ ଯଦୁବଂଶ, ଶରୀର ତୁଲେ କଲେ ନାଶ। ଅଶେଷ ଜଗତ ମଙ୍ଗଳ, ଯେ ରୂପ ଦେଖି କାମ ଭୋଳ। ଜନଲୋଚନ ମନୋହର, ଅଶେଷ ଭୁବନ ସୁନ୍ଦର। ଯେ ନାରୀ ଦୃଷ୍ଟି ଅଙ୍ଗେ ପଡ଼େ, ମନ ମୋହନ ଚିତ୍ତେ ଜଡ଼େ। ଆସି ନ ପାରେ ମନ ଛାଡ଼ି, ପ୍ରେମ ଲାଳସା ସୁଖେ ବୁଡ଼ି। ଯେ ରୂପ ଗୁଣ ସାଧୁ ଗଣେ, କେବଳ ଶୁଣିଲେ ଶ୍ରବଣେ। ସର୍ବ ବିଷୟ ପାସରନ୍ତି, ଗୃହ ଦେହକୁ ନ ସ୍ମରନ୍ତି। ଆଜାନୁ ଲମ୍ବେ ଚାରିକର, ବଚନ ଅମୃତ ମଧୁର। ଏ ରୂପ ଅର୍ଜୁନର ରଥେ, ଦେଖି ମରିଲେ ଯୁଦ୍ଧେ ଯେତେ। ନିଜ ଶରୀର ପାସୋରିଲେ, ତାହାର ଶରୀରେ ପଶିଲେ। ସେ ଦେହ ତେଜିଲେ କି ଅର୍ଥେ, ଯଶ ବିସ୍ତାରି ଏ ଜଗତେ। ବୋଲନ୍ତି ସୁଖ ମୁନିବର, ଶୁଣ ହେ ମହିମା କୃଷ୍ଣର। ଶ୍ରୀ ଶୁକବାଚ, କୃଷ୍ଣର କାଳ ଚକ୍ର ଘାତେ, ଦ୍ୱାରକା କମ୍ପିଲା ଅଦ୍ଭୁତେ। ବିବିଧ ଉତ୍ପାତ ପ୍ରତ୍ୟକ୍ଷେ, ଭୂମି ଗଗନ ଅନ୍ତରୀକ୍ଷେ। ତା ଦେଖି ଦେବ କି ନନ୍ଦନ, ନିକଟେ ତାର ବନ୍ଧୁଜନ। ଉଗ୍ରସେନର ତୁଲେ ହରି, ସୁଧର୍ମା ମଧ୍ୟେ ବିଜେ କରି। ବୋଲନ୍ତି ପ୍ରଭୁ ଦାମୋଦର, ଶୁଣ ସକଳ ଯଦୁବୀର। ଦେଖ ଉତ୍ପାତ ଏ ପ୍ରତ୍ୟକ୍ଷେ, ଭୂମି ଗଗନ ଅନ୍ତରୀକ୍ଷେ। ଏ ଧୂମକେତୁ ଭୟଙ୍କର, ଦେଖ ଦିବସେ ଅନ୍ଧକାର। ଅବନୀ କମ୍ପେ ଘନ ଘନ, ଅଦ୍ଭୁତେ ଶୁଭେ ଘୋର ସ୍ୱନ। ଏ ଘୋର ପ୍ରଚଣ୍ଡ ଅଦ୍ଭୁତ, ଏ ପୁରେ ରହିବା କେମନ୍ତ। ନିଶ୍ଚୟ ସର୍ବେ ଯିବା ନାଶ, ଏ ପୁରେ ନ କରିବା ବାସ। ଦଣ୍ଡେ ନଥିବା ଦ୍ୱାରକାଏ, ମୋତେ ଲାଗଇ ମହାଭୟେ। ପ୍ରଭାସ ତୀର୍ଥେ ଚାଲ ଯିବା, ଦ୍ୱାରକା ନିମିଷେ ନଥିବା। ଯେ ତୀର୍ଥେ ପ୍ରାଚୀ ସରସ୍ୱତୀ, ସ୍ନାନେ ସକଳ ରିଷ୍ଟ ଶାନ୍ତି। ବୃଦ୍ଧ ବାଳକ ନାରୀଗଣ, ରାତ୍ର ହୁଁ କରନ୍ତୁ ପ୍ରୟାଣ। ଦ୍ୱାରକା ଆଶା ଛାଡ଼ି ଦୂରେ, କେହି ନ ରହ ଏ ନଗ୍ରରେ। ସେ ଜଳେ ସ୍ନାନ କରି ତ ସେ ଦିନ ବଞ୍ଚିବା ଉପବାସେ। ଘେନି ସକଳ ଉପହାର, ସେ ତୀର୍ଥେ ସ୍ନାନ ଦାନ କର। ପିତୃଦେବତା ଋଷିଗଣେ, ବୈଦିକ ଉତ୍ତମ ବ୍ରାହ୍ମଣେ। ଆନନ୍ଦେ କରି ନାନା ଦାନ, ସୁବର୍ଣ୍ଣ ତିଳ ବସ୍ତ୍ର ଅଶ୍ୱକୁଞ୍ଜର ଭୂମିରଥ। ଗୋରୁ ମହିଷୀ ଯୂଥ ଯୂଥ, ଏ ଯେ ଉତ୍ତମ ବିଧି ସାର, ସକଳ ମଙ୍ଗଳ ଆଚାର। ଗୋରୁ ଦେବତା ସୁବ୍ରାହ୍ମଣ, ଏ ପୂଜା ପରମ କାରଣ। ଅରିଷ୍ଟ ଖଣ୍ଡନ ଏ ବିଧି, ନିଗମ ବଚନେ ପ୍ରସିଦ୍ଧି। ଏଣୁ ସକଳ ଯଦୁଜନ, ରିଷ୍ଟ ଖଣ୍ଡନେ ଦେବାଦାନ। ଏମନ୍ତେ କୃଷ୍ଣର ବଚନେ, ଯାଦବେ ଭାଳି ଏକ ମନେ। ବୋଲନ୍ତି ଧନ୍ୟ କୃଷ୍ଣ କଥା, ଏଣେ ଖଣ୍ଡିବ ରିଷ୍ଟ ବ୍ୟଥା। ଏମନ୍ତ ଭାଳି ଏକ ଚିତ୍ତେ, ଯାନ ଆରୋହୀ ଯେ ଝାମତେ। ରାତ୍ର ହୁଁ ଗଲେ ଯୁଥେ ଯୁଥେ, ମିଳିଲେ ସରସ୍ୱତୀ ତୀର୍ଥେ। ଆନନ୍ଦେ ପଶି ପୁଣ୍ୟ ଜଳେ, କରନ୍ତି ସ୍ନାନ କୁତୂହଳେ। ଯେ ବିଧି କୃଷ୍ଣ ଉପଦେଶେ, ଦିନ ବଞ୍ଚିଲେ ଉପବାସେ। ନାନା ପ୍ରକାରେ ଦେଇ ଦାନ, ତୋଷିଲେ ବିପ୍ରଙ୍କର ମନ। ଦିବସ ଶେଷ କାଳେ, ସକଳେ ବସି ଏକ ମେଳେ। ଦୈବ ଯୋଗେ ହତ ଜ୍ଞାନ, ଯାଦବେ କଲେ ମଦ୍ୟପାନ। କୃଷ୍ଣ ମାୟାରେ ବିମୋହିତ, ହୋଇଲେ ସର୍ବେ ମହାମତ। ଫଳିଲା ବ୍ରହ୍ମ ସାପ ଫଳ, ଅଦ୍ଭୁତେ ଉଠିଲା କନ୍ଦଳ। ବେଣୁ ଘର୍ଷଣେ ଅଗ୍ନି ଜେନେ, ତକ୍ଷଣେ ଉଠେ ଘୋର ବନେ। ଶୂନ୍ୟେ ପଡ଼ିଲା ଥାଟ ହୁରି, ଯାଦବେ କରେ ଶସ୍ତ୍ର ଧରି। ଗଦା ମୁଦ୍ଗର ଶିବର, ଧନୁକ ଭୂଷଣ୍ଡି ତୋମର। ଏମନ୍ତେ ନାନା ଶସ୍ତ୍ର ଧରି ଧାଇଁଲେ ଘୋର ନାଦ କରି। ଧାମନ୍ତି ଅତି ଭୟଙ୍କରେ ଘୋର ସମର ନଦୀ ତୀରେ। ରଥେ କେ ଯୁଝେ ରଣ ମଧ୍ୟେ କେ ଗୋରୁ ମହିଷର କନ୍ଧେ। ଖର ଉଷ୍ଟ୍ରର କନ୍ଧେ ବସି କେ ଯୁଝେ ଘୋର ରଣେ ପଶି। ଗଜର କନ୍ଧେ କେ ଯୁଝନ୍ତି ଅସର ପୃଷ୍ଠେ ଆରୋହନ୍ତି। ମୁସଳ ମୁଦ୍ଗର ପ୍ରହାରେ ଯୁଝନ୍ତି ଘୋର ଅନ୍ଧକାରେ। ଅଦ୍ଭୁତ ମୁସଳ ସମରେ ମୁଖ ନ ଦିଶେ ଅନ୍ଧକାରେ। ସ୍ୱଭାବେ ମହାବୀର ଗଣେ ଯୁଝନ୍ତି ହସ୍ତି ଯେହ୍ନେ ବନେ। ରୁକ୍ମିଣୀ ସୁତ ଶାମ୍ବ ସଙ୍ଗେ ଘୋର ଗର୍ଜନ ରଣ ରଙ୍ଗେ। ଭୋଜ କ୍ରୂର ଅନ୍ୟାନ୍ୟ ସାତ୍ୟକୀ ଅନିରୁଦ୍ଧ ପୁଣ। ସଂଗ୍ରାମ ଜିତ ଭଦ୍ରସେନ ରୋଷେ କରନ୍ତି ଘୋର ରଣ। ସହସ୍ରଜିତ ଶତଜିତ ସୁମିତ୍ର ସଙ୍ଗରେ ସୁରଥ। ଦୁର୍ମଦ ଅନ୍ଧ ଯଦୁଗଣ ଅନ୍ୟାନ୍ୟ କଲେ ଘୋର ରଣ। ଶ୍ରୀକୃଷ୍ଣ ମାୟା ବିମୋହିତ ଯୁଦ୍ଧ କରିଣ ହେବେ ହତ। ମାଥୁର ସୁର ସେନ ମଧୁ ଭୋଜ ସାତ୍ୱତ ବୃଷ୍ଣି ଯଦୁ। ଦୁର୍ମଦ ମତ ଘୋର ରଣେ ଯୁଦ୍ଧ କରନ୍ତି ଜଣେ ଜଣେ। କୋପେ ଯୁଝନ୍ତି ପିତା ପୁତ୍ରେ ଦାରୁଣ ଯୁଦ୍ଧ ମିତ୍ରେ ମିତ୍ରେ। ସୁହୃଦ ସୁହୃଦେନ ଚାହେଁ କୋପେ ଯୁଝନ୍ତି ଭାଇ ଭାଇ। ମାତୁଳ ଭଗିନୀ କୁମରେ ଯୁଝନ୍ତି ଜ୍ଞାତି ସହୋଦରେ। ଲଜ୍ଜା ପିରତି ତେଜି ଦୂରେ ଯୁଝନ୍ତି ଘୋର ଅନ୍ଧକାରେ। ଦୁଃସହ ପ୍ରହାରେ ପ୍ରଚଣ୍ଡ ଶସ୍ତ୍ରେ ଭାଜିଲେ ଖଣ୍ଡ ଖଣ୍ଡ। ବିନ୍ଦୁ ତୁଟିଲେ ଧନୁଶର ଗଦା ଖଡ଼ଗ ହେଲା ଚୂର। ଅରୁଣ ପ୍ରକାଶେ ଗଗନ ମିଳିଲେ କାରବନ। ବ୍ରାହ୍ମଣ ସାପେ ଲୌହଜାତ ତୀକ୍ଷ୍ଣ ଶ୍ରୀ ଶିର ବଜ୍ରବତ। କରେ ଧରନ୍ତି ମୁଷ୍ଟି ମୁଷ୍ଟି ପ୍ରହାରେ ଛିଡ଼େ କୋଟି କୋଟି। ଏରକାବନେ ଘୋର ରଣେ ସଂଗ୍ରାମ କଲେ ବୀରଗଣେ। ଗଗନେ ଆଦିତ୍ୟ ପ୍ରକାଶେ ଯେ ଅବା ଥିଲେ ଯେଉଁ ଦେଶେ। ପ୍ରବେଶ ହେଲେ ତହିଁ ଆସି ଯୁଦ୍ଧ କରନ୍ତି ରଣେ ପଶି। ଦେଖି ଧାଇଁଲେ ଗଦାଧର ଡାକନ୍ତି ନ କର ସମର। ଯାଦବ ମଦେ ଅଚେତନ ନ ଶୁଣି ଗୋବିନ୍ଦ ବଚନ। ନାନା ଆୟୁଧ ଧରି କରେ କୃଷ୍ଣଙ୍କୁ ବେଢ଼ିଲେ ସମରେ। ବିନ୍ଧନ୍ତି ନାନା ଶସ୍ତ୍ର ଧରି। ଦେଖି ଧାଇଁଲେ ହଳଧାରୀ। ରାମ ଗୋବିନ୍ଦ କୋପ ଭରେ ଯୁଝନ୍ତି ମୁସଳ ସମରେ। ଗଦା ମୁସଳେ ଯୁଦ୍ଧ କଲେ, କେ ନିଜ ପର ନ ଜାଣିଲେ। ଏ ମୁଷ୍ଟି ବଜ୍ରାଘାତେ ବୀରେ ପଡ଼ିଲେ ଯୁଥେ ଯୁଥେ। ମାୟା ଭିଆଣ ଭଗବାନ ଯାଦବ କଲେ ନିଶୋଧନ। ବ୍ରାହ୍ମଣ ସାପ କୋପାନଳ ହେଳେ ଦହିଲା ଯଦୁକୁଳ। ବେଣୁ ଅନଳେ ବେଣୁ ଯେହ୍ନେ ଯାଦବେ ନାଶ ଗଲେ ତେହ୍ନେ। ପୁଣି ପ୍ରଦ୍ୟୁମ୍ନ କୃଷ୍ଣ ଦେଖି ଚକ୍ର ପେଶିଲେ ବିଶ୍ୱରୂପୀ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, ଶ୍ରୀକୃଷ୍ଣ କରକୁ ନଇଲା। ସେ କାଳ ରୂପୀ ଭଗବାନ ଦେଖି ସାନନ୍ଦ କଲେ ମନ। ଏମନ୍ତେ ନିଜ କୂଳ ହରି କନ୍ଦଳ ବ୍ୟାଜେ ନାଶ କରି। ମନେ ଚିନ୍ତନ୍ତି ଦାମୋଦର, ଏବେ ସେ ଗଲା ପୃଥ୍ୱୀଭାର। ଯାଦବ ବଳ ନଷ୍ଟ ଦେଖି ରାମ ବୁଝିଲେ ବେନି ଆଖି। ତକ୍ଷଣେ ନିଜ ଯୋଗ ବଳେ ଅନନ୍ତ ପଶିଲେ ପାତାଳେ। ଅନନ୍ତ ମହିମା ଯାହାର ଛାଡ଼ିଲେ ନିଜ କଳେବର। ରାମର ଦେଖି ଅବସାନ ତକ୍ଷଣେ ପ୍ରଭୁ ଭଗବାନ ଅସ୍ୱସ୍ଥ ତରୁ ମୂଳେ ବସି ନିଜ ମହିମା ପରକାଶୀ। ସୁନ୍ଦର ଦିଶେ ଚତୁର୍ଭୁଜ କୋଟିଏ ରବି ଜିଣି ତେଜ। ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ, ମଣି କଙ୍କଣ ମନ ମୋହେ। ପୀତବସନ ପରିଧାନ ସକଳ ମଙ୍ଗଳ ନିଧାନ। ସୁନ୍ଦର ସ୍ମିତ ହାସମୁଖ କୁଟିଳ କୁନ୍ତଳ ସୁରେଖ। ବିକଚ ପୁଣ୍ଡରିକ ପ୍ରାୟେ କୃଷ୍ଣ ନୟନ ଯୁଗ ସହେ। ଶ୍ରବଣ ମକର କୁଣ୍ଡଳ ସୁନ୍ଦର କାକପୋଳ। ଯଜ୍ଞ ପବିତ କନ୍ଧେ ସାଜେ ରତ୍ନ ମେଖଳା କଟି ମାଝେ। ଲଲାଟେ କିରୀଟ ସୁନ୍ଦର ଚରଣେ ସୁବର୍ଣ୍ଣ ମଞ୍ଜିର। ଉରେ କସ୍ତୁଭ ବନମାଳ ମୋହନ ରୂପ ନନ୍ଦବାଳ। ନିଜ ଆୟୁଧ ମୂର୍ତ୍ତିମନ୍ତେ ବସନ୍ତି କୃଷ୍ଣ ଅଗ୍ରତେ। ଶରୀରୁ ଶ୍ରମ ଝାଳ ଗଳେ କୃଷ୍ଣ ବସିଲେ ତରୁ ମୂଳେ। ବାମ ଚରଣ ତୋଳି ଧୀରେ ଦକ୍ଷିଣ ଜାନୁର ଉପରେ। ପଦ୍ମରୁଣ ବର୍ଣ୍ଣ ପ୍ରାୟେ ସେ ପାଦ ଅତି ଶୋଭା ପାଏ। ଏମନ୍ତେ ଶୁଣ ନରନାଥ ଯାରା ସବର ଉପଗତ। ମୁସଳ ଶେଷ ଖଣ୍ଡେ ଫଳା ନିର୍ମିତ ତାର କାଣ୍ଡେ। ବନେ ବୋଲନ୍ତେ ମୃଗ ମାରି, ମିଳିଲା କରେ ଧନୁ ଧରି। ଲତା ଗହନ ବୃକ୍ଷ ମୂଳେ, ଦେଖିଲା ଚରଣ ନିରଳେ। ମୃଗର କର୍ଣ୍ଣ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ଜାଣି। ବିନ୍ଧି ଧାଇଁଲା ଅତି ଖରେ, ଦେଖିଲା ଲତାର ଭିତରେ। କୋଟି ଆଦିତ୍ୟ ଜିଣି ତେଜ, ସୁନ୍ଦର ସୋହେ ଚତୁର୍ଭୁଜ। ଦେଖି ଚକିତ ବ୍ୟାଧ ମନେ, ଧନୁ ପକାଇ ତତକ୍ଷଣେ। କାତରେ ବେଣୀ କର ଯୋଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ଉଠି କପାଳେ ମାରେ କର, ବୋଲଇ ମୋହି ଦୁରାଚାର। ନ ଜାଣି କଲି ଏଡ଼େ କର୍ମ, କେ ମତେ କଲା ମତି ଭ୍ରମ। ମୁଁ ଯେ ପାମର ଦୁରାଚାର, ନରକେ ନିବାସ ମୋହର। ତୁ ନାଥ ଜଗତ ସଦର, ଏ ଅପରାଧ କ୍ଷମା କର। ତୋ ନାମ ଚିତ୍ତେ ଯେ ସୁମରେ, ଘୋର ସଂସାର ଦୁଃଖ ତରେ। ତୋତେ ଯେ ନୟନେ ଦେଖଇ, ଅଜ୍ଞାନ ତିମିର ଧ୍ୱଂସଇ। ସବର ଜାତି ହୀନ ମୁହିଁ, ତୋର ମାୟାରେ ହୋଇ ମୋହି। ସ୍ୱଭାବେ ପତିତ କୁତ୍ସିତ, ଦୀନ ପାମର ମୋହଚିତ। ତୋର ସହସ୍ତେ ଦାମୋଦର, ଖଡ଼ଗେ ଛେଦ ମୋର ଶିର। ସର୍ବପାତକ ମୋର ଯାଉ, ଏ ଜାତି ମଧ୍ୟେ ଜନ୍ମ ନହୁ। ଦୂରିତ ନ କରେ ଯେ ମନ୍ତେ, ଏମନ୍ତ ଆଜ୍ଞା ହେଉ ମତେ। ତୋ ମାୟା ଗତି ଦାମୋଦର, ନ ଜାଣେ ବିରଞ୍ଚି ଶଙ୍କର। ବେଦ ବଚନେ ମୁନି ଜନେ, ଭ୍ରମନ୍ତି ତୋର ଅନୁମାନେ। ତୋ ମାୟା ବଳେ ଗୋପୀନାଥ, ଅଶେଷ ଜନ ବିମୋହିତ। ମୁଁ ପାପୀ ଜାଣିବି କେମନ୍ତେ, ଅଜ୍ଞାନେ ଭ୍ରମେ ଜଗତେ। ବ୍ୟାଧ ବିକଳ କର୍ଣ୍ଣେ ଶୁଣି, ବୋଲନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ଉବାଚ, ଉଠ ସବର ଛାଡ଼ ପାଏ, ମନେ ନ କର କିଛି ଭଏ। ମୋହର ବାଞ୍ଛିତ ଏ କର୍ମ, ମନେ ନ କର ଯାରା ଭ୍ରମ। ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗେ ଚଳ। କୃଷ୍ଣର ଆଜ୍ଞା ପାଇବେ গে, ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ। ଯାରା ସବର ସ୍ୱର୍ଗ ପଥେ, ଜାନ୍ତେ ମିଳିଲା ଦିବ୍ୟ ରଥେ। କି ଅବା ଦେବା ପଟାନ୍ତର, ଗଞ୍ଜଇ ଚନ୍ଦ୍ର ଦିବାକର। ଦେଖି ସବର ତୋଷ ମନେ, ତକ୍ଷଣେ ବସିଲା ବିମାନେ। କୃଷ୍ଣ ବଚନେ ସ୍ୱର୍ଗେ ଗଲା, ତକ୍ଷଣେ ଦାରୁକ ମିଳିଲା। ଲତା ଗହନେ କୃଷ୍ଣ ପାଶେ, ମିଳିଲା ଦିବ୍ୟ ଗନ୍ଧ ବାସେ। ଦାରୁକ ଦେଖେ ଯଦୁପତି, କୋଟି ଆଦିତ୍ୟ ପ୍ରାୟ ଜ୍ୟୋତି। ଜଗମୋହନ ରୂପ ରାଶି, ଅସ୍ୱସ୍ଥ ତରୁ ମୂଳେ ବସି। ଦାରୁକ ରୋମାଞ୍ଚ ଶରୀର, ପ୍ରେମେ ନୟନ ବହେ ନୀର। ତକ୍ଷଣେ ରଥ ସେହୁ ଛାଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ହା କୃଷ୍ଣ ଜୀବନ ମୋହର, ଭୋନାଥ ମୁହିଁ ତୋ କିଙ୍କର। ବିକଳେ କାନ୍ଦେ ଉଚ୍ଚ ତୁଣ୍ଡେ, କର ଯୁଗଳ ତାଡ଼ି ମୁଣ୍ଡେ। ଭୋନାଥ ଛାଡ଼ି ମୋତେ ଦୟା, କିମ୍ପା ଦେଖାଉ ଏଡ଼େ ମାୟା। ତୋତେ ନ ଦେଖି ଦାମୋଦର, ଜୀବନ ନାହିଁ ମୋ ଶରୀର। ନୟନ ନାହିଁ ମୋ ଶରୀରେ, ଆଜ ପଡ଼ିଲି ତମ ଘୋରେ। ନଦୀ ସେ ଦଶ ଦିଗ ମୋତେ, ତୋର ଚରଣ ଶସ୍ତ୍ରାଘାତେ। ତୋତେ ନ ଦେଖି ଦାମୋଦର, ଜୀବନ ଥିବ କି ମୋହର। ଏମନ୍ତେ ଦାରୁକ କାନ୍ଦନ୍ତେ, ରଥ ଉଠିଲା ଶୂନ୍ୟ ପଥେ। ଭୂଷଣ ବାହନ ସହିତେ, ଗରୁଡ଼ ଲାଞ୍ଛନ ଅଦ୍ଭୁତେ। କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି, ଗଗନ ମାର୍ଗେ ଗଲା ପଶି। ତାହାର ପଛେ ଶସ୍ତ୍ରଗଣ, ଚଳିଲେ ଗଗନ ମାର୍ଗେଣ। ଦାରୁକେ ବୋଲନ୍ତି ମୁରାରୀ, ଦ୍ୱାରକା ଯାଅ ବେଗ କରି। ତାତ ଜନନୀଙ୍କର ଆଗେ, ବାରତା କହ ଯାଇ ବେଗେ। ଜ୍ଞାତି ବାନ୍ଧବ ଗଣରାଇ, ମୋ ତାତ ଜନନୀ ବସାଇ। ଘୋର ସମରେ ଯଦୁବଂଶ, ପ୍ରଭାସ ତୀର୍ଥେ ଗଲେ ନାଶ। ତା ଦେଖି ପ୍ରଭୁ ବଳରାମ, ମୋର ଜୀବନେ ନାହିଁ ଆଶା। ତାରୁକ ଦେଖ ମୋର ଦଶା। ଆଜ ରଜନୀ ମଧ୍ୟଗତେ, ମୁଁ ପୁଣି ଯିବି ନିଜ ପଥେ। ମୋର ଶରୀର ଅବସାନେ, ସମୁଦ୍ର ଘୋର ନାଦଶନେ। ନାସିବ ଦ୍ୱାରକା ଭୁବନ, ଜଳେ ବୁଡ଼ିବେ ସର୍ବଜନ। ଆଜ ନଥାନ୍ତ କେହି ପୁରେ, ରଜନୀ ମୁଖେ ଯାନ୍ତୁ ତୀରେ। ତାତ ଜନନୀ ନାରୀ ସଙ୍ଗେ, ଇନ୍ଦ୍ରପ୍ରସ୍ଥେ ତୁ ଯାଅ ବେଗେ। ଅର୍ଜୁନ ଅଛି ମୋ ଭୁବନେ, ଆବରି ନିଅବେ ନିଜନେ। ତୁ ଏବେ ହୁଅ ଜ୍ଞାନ ପର, ସକଳ ଭ୍ରମ କର ଦୂର। ସଂସାର ମୋହ ଛାଡ଼ି ଚିତେ, ରହ ତୁମର ଧର୍ମ ପଥେ। ଯେତେ ତୁ ଦେଖୁ ଜୀବଲୋକ, ଏ ସର୍ବ ଦୁଃଖ ମହାଶୋକ। ମୋର ମାୟାରେ ଚଳନ୍ତି, ଶାନ୍ତି ତୁ ଭଜ ଏହା ଚିନ୍ତି। କୃଷ୍ଣର ଶୁଣି ଏ ବଚନ, ଦାରୁକ ହୋଇ ହତ ଜ୍ଞାନ। କୃଷ୍ଣ ଚରଣେ ଶିର ଦେଇ, ନମିଲା ଦଣ୍ଡ ପ୍ରାୟ ହୋଇ। ପ୍ରଣାମ କରି ପୁଣ ପୁଣ, ନମିଲା ଅଭୟ ଚରଣ। ଚରଣ ରେଣୁ ଶିରେ ଧରି, କାନ୍ଦଇ ଉଚ୍ଚ ନାଦ କରି। ପଥ ନଦୀ ସେ ଦୁଃଖ ଶୋକେ, ଦ୍ୱାରକା ଚଳିଲା ଦାରୁକେ। ବୋଲଇ ଦାସ ଜଗନ୍ନାଥ, ଏବେ ମୁଁ ହୋଇଲି ଅନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଏକାଦଶ ସ୍କନ୍ଧେ ସର୍ବଯାଦବ ବିନାଶନಂ ନାମ ଏକତ୍ରିଂଶ ଅଧ୍ୟାୟ। ଦ୍ୱାତ୍ରିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ନିଜ ଧାମେ ଯାନ୍ତେ, ବସୁଦେବାଦି ନିଜ ପଥେ ଚଳିଲେ ହୋଇ ଶୋକଗ୍ରସ୍ତ। ଦ୍ୱାତ୍ରିଂଶ ଅଧ୍ୟାୟ ଚରିତ। ଶ୍ରୀ ଶୁକ ଉବାଚ। ଏବେ ହୋ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ। ରଜନୀ ମୁଖେ ଦିନନ୍ତେ ମିଳିଲେ କୃଷ୍ଣର ଗ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଶଙ୍କର। ସିଦ୍ଧ ଗନ୍ଧର୍ବ ପିତୃଗଣେ ପିଶାଚ କିନ୍ନର ଚାରଣେ। ଯକ୍ଷ ଗୁହ୍ୟକ ବିଦ୍ୟାଧର ଘେନଇ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷୀ। କୃଷ୍ଣର ଜନ୍ମ କର୍ମମାନ ଆନନ୍ଦେ କରନ୍ତି ଗାୟନ। ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କରି ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ଭଗବାନ। ଦେବଙ୍କ ମନ୍ଦିରେ ମୋ ବାସ, ଏଣୁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରି ମୁଁ ଯେ ଧରଣୀ ଭାରା ହରି। ମୁହିଁ ମୋହର ମହିତଳେ ବିହରି ନାନା ଯୋଗ ବଳେ। ମୋତେ ନ ପାରେ କେହି ଲକ୍ଷୀ, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜ ସମାଧି ପ୍ରବେଶେ ଶରୀର ଛାଡ଼ି ନିଜ ଅଂଶେ। ପଶିବି ଦେଖନ୍ତୁ ଏ କ୍ଷଣ ଏତେ ବିଚାରି ନାରାୟଣ। ଦୟାସାଗର ଭଗବାନ ତକ୍ଷଣେ ବୁଝିଲେ ନୟନ। ସମାଧି ବସି ଦୃଢ଼ାସନେ ପ୍ରାଣ ସଂଯମ ନ ପବନେ। ଧାରଣା ଅଗ୍ନି ବନ୍ଦୀପନେ ଦେହ ନ ଦହି ଅବଧାନେ। ନିଜ ଭୁବନେ ଗଲେ ହରି ଜୟ ଶବଦେ ଦିଗପୁରୀ। ଶ୍ୟାମ ସୁନ୍ଦର କଳେବର ଅଶେଷ ଜନ ସୁଖ ଘର। ଧ୍ୟାନ ଧରଣ ସ୍ତୁତି ସ୍ଥାନ ମହିମଙ୍ଗଳ ଅଭିରାମ। ସଂସାର ତରେ ଯାହା ଦେଖି ହରି କେମନ୍ତେ ତା ଉପେକ୍ଷୀ। ଦୁନ୍ଦୁଭି ବାଜେ ସୁରପୁରୀ ନୃତ୍ୟ କରନ୍ତି ଅପସରି। ଆନନ୍ଦେ ପାରିଜାତ ମାଳା ଦେବେ ବରସି କଲେ ଖେଳା। ଶୂନ୍ୟ ଶବଦ ଶୁଣି କନେ ଦେବେ ବୋଲନ୍ତି ଅନ୍ୟ ଅନ୍ୟେ। ଚାଲ ହେ ଏହି ପଥେ ଯିବା କୃଷ୍ଣର ଚରଣେ ପୂଜିବା। ଏମନ୍ତ କରି ସେ ବିଚାର ଘେନାଇ ନାନା ଉପହାର। କୃଷ୍ଣର ପଥେ ଯାନ୍ତି ଦେବେ ପୁରୀ ତ ଅନେକ ଉତ୍ସବେ। ଯେ ବଣ ପଥେ କୃଷ୍ଣ ଗଲେ କେବେ ହେଁ ଦେବେ ନ ଜାଣିଲେ। ପରମ ଜ୍ୟୋତି ଶୂନ୍ୟ ମିଶେ ମେଘେ ବିଜୁଳି ପ୍ରାୟ ଦିଶେ। ମର୍ତ୍ତେ ତା ନ ଜାଣନ୍ତି ଯେହ୍ନେ କୃଷ୍ଣର ଗତି ଦେବେ ତେହ୍ନେ। ନ ଦେଖି କୃଷ୍ଣର ଗୋଚର ହୃଦୟ ହୋଇଲେ ଚମତ୍କାର। ଭବ ବିରଞ୍ଚି ଆଦି ସୁରେ ଶୂନ୍ୟ ଚଳିଲେ ଯେଝାପୁରେ। ଜୀବ ସେ ସର୍ବଭୂତେ ଥାଇ ତାହାକୁ କେହି ନ ଦେଖଇ। ହରିଙ୍କି ଦେଖିବେ ସେ କାହିଁ ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣେ ସୃଜଇ ଆତ୍ମାରେ ଆତ୍ମା ପ୍ରବେଶଇ। ଆତ୍ମାରେ ଆତ୍ମା ଭାବେ ରହେ ଜନ୍ତୁ ଗୋଚର ଆତ୍ମା ନୁହେଁ। ଆତ୍ମାକୁ ଆତ୍ମା ବଳେ ବହେ ଏଣୁ ସକଳ ଆତ୍ମାମୟେ। ଏଣୁ ଏ ଜନ୍ମ ସ୍ଥିତି ମୃତ୍ୟୁ ଯାହାର ମାୟା ଅଟେ ହେତୁ। ନଟର ପ୍ରାୟ କ୍ରୀଡ଼ା କରେ ଦେଖାଇ ପୁଣି ତା ସଙ୍ଗରେ। ଶୁଣ ହୋ ପରୀକ୍ଷିତ ତୁହି ଯମର ଘରୁ ଭାବଗ୍ରାହୀ। ଗୁରୁ ବାଳକ ଆସିଦେଲେ ତେବେ ହେଁ ଗର୍ଭେ ସେ ରଖିଲେ। ଯେ ହର ଅନ୍ତେ ଅନ୍ତ କରେ ପ୍ରଳୟ କରେ ଯେ ସଂସାରେ। ସମରେ ହେଳେ ତାକୁ ଜିଣି ମହାମହିମ ଚକ୍ରପାଣି। ଚରଣେ ବିନ୍ଧିଲା ଯେ ବ୍ୟାଧ ଖଣ୍ଡିଲେ ତାର ଅପରାଧ। ଦେଖାଇ ଦରଶନ ଗତି ତାହାକୁ ଦେଲେ ସ୍ୱର୍ଗ ଗତି। ଏମନ୍ତ ମହିମା ଯାହାର ସେ ନହେ ନର ଅବତାର। ଆପଣା ତନୁ ସେ ନ ରଖେ ଏକଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ ଯେ ପ୍ରଭୁ ପରମ କାରଣ। ଏ ଲୀଳା ଖେଳା ମାତ୍ର କରେ ତେଣୁ ଅଶେଷ ଶକ୍ତି ଧରେ। ତଥାପି ଯଦୁ ବଂଶ ମାରି ଧରଣୀ ଭାରା ଅପହରି। ବିଚାରେ ନାହିଁ ପ୍ରୟୋଜନ ତେଣୁ ସେ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପତି ଦେଖାଇ ତାଙ୍କୁ ଦିବ୍ୟ ମୂର୍ତ୍ତି। ଯେସନେ ନଟ ଲୀଳା କରେ ସେ ନିଜ ମାୟାରେ ବିହରେ। ଏମନ୍ତେ ଗୋବିନ୍ଦର ଗତି ଏବେ ହସଣ ନରପତି। ତାର ଚରିତ ଏ ଶୟଳେ ଯେ ପ୍ରାଣୀ ଉଠି ପ୍ରାତ କାଳେ। କରଇ ଶ୍ରବଣ କୀର୍ତ୍ତନ ଭାବେ ଭକତି ବଳେ ପୁଣ। ସୁମରି ଗୋବିନ୍ଦର ଗତି ନିର୍ମଳ ହୋଏ ତାର ମତି। ସଂସାର ତାପ ନ ଲାଗଇ ଅନ୍ତେ ପରମ ଗତି ପାଇ। ଏବେ ହୋ ଶୁଣ କୃଷ୍ଣ ଲୀଳା ଦାରୁକ ଦ୍ୱାର କାଜେ ଗଲା। ରୋଦନ କରି ଉଚ୍ଚ ସ୍ୱରେ ପଶିଲା ଦ୍ୱାର କାନଗରେ। ଦେବକୀ ବସୁଦେବ ପାଦେ ପଡ଼ିଲା ଦୁଃଖ ଶୋକନାଦେ। ଶୁଣି ମିଳିଲା ଉଗ୍ରସେନ ଦେଖି ଦାରୁକ ଆଗମନ। ଦାରୁକ କହି ଶୋକନାଦେ ପଡ଼ିଲା ଉଗ୍ର ସେନ ପାଦେ। ଯାଦବ ବଳ ନାଶ କଥା ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ଦାରୁକ ମୁଖୁ ତାହା ଶୁଣି କୃଷ୍ଣର ଯେତେ କତରୁଣୀ। ଶୋକେ ହୋଇଲେ ମୂର୍ଚ୍ଛିତ ଧରଣୀ ପଡ଼ି ମୋହଗତ। ସକଳେ ମିଳି ଏକ ସ୍ଥାନେ ରୋଦନ କରି ଉଚ୍ଚସ୍ୱରେ। ଶିରେ ବଦନେ କର ତାଡ଼ି କାନ୍ଦନ୍ତି ମହା ତଳେ ପଡ଼ି। ରାମ ଗୋବିନ୍ଦ ତନୁ ତ୍ୟାଗେ ପ୍ରାଣକେ ଧରେ ହୃଦ ଭାଗେ। ଦେବକୀ ରୋହିଣୀର କୋଳେ ହାହା ଗୋବିନ୍ଦ ବୋଲି ଭଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ ଦେଖିବ ସୁଦେବ ତକ୍ଷଣ। ଚକିତେ ଚଉଦିଗେ ଚାହିଁ କାତରେ କମ୍ପେ ତାର ଦେହି। ଡାକିଲା ତୋଳିବେ ନିକର ଆସ ଗୋବିନ୍ଦ ହଳଧର। ଦେଖାଅ ସୁନ୍ଦର ବଦନ ବୋଲି ଛାଡ଼ିଲା ନିଜ ପ୍ରାଣ। ବସୁଦେବର ଯେତେ ନାରୀ ସ୍ୱାମୀ ଚରଣ ଦୃଢ଼େ ଧରି। ଅନଳେ ହୋଇଲେ ଦହନ ଗମିଲେ ବୈକୁଣ୍ଠ ଭୁବନ। ରେବତୀ ରାମ ମାର୍ଗ ଚିନ୍ତି ଅଗ୍ନିରେ ଦଗଧ ହୁଅନ୍ତି। କୃଷ୍ଣ ନନ୍ଦନ ନାରୀ ଗଣେ ଅଗ୍ନି ପ୍ରବେଶ ଜଣେ ଜଣେ। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ ରୁକ୍ମିଣୀ ଦେବୀ ଆଦି କରି। ତୁଣ୍ଡେ ଉଚାରି ଭଗବାନ ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ ସୁମରି କୃଷ୍ଣ କଥା ମନେ। ଅନିତ୍ୟ ଦେଖି ଏ ସଂସାର ଚିନ୍ତି ହୃଦୟ କଲା ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଅନଳେ ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ କୃଷ୍ଣର ଯେତେ ନାରୀ ଗଣେ। ତାହାଙ୍କୁ ଘେନାଇ ଅର୍ଜୁନ ପୁରେ ଯେ ଥିଲେ ପ୍ରଜାନନ। ସକଳେ ମିଳି ଏକ ମେଳେ ତୀରେ ମିଳିଲେ ରାତ୍ର କାଳେ। ଦେଖନ୍ତି ସର୍ବଲୋକ ତୁଲେ ତକ୍ଷଣେ ସମୁଦ୍ର ଉଲ୍ଲୋଳେ। ବୁଡ଼ିଲା ଦ୍ୱାରକା ନଗର ଛାଡ଼ି କୃଷ୍ଣର ନିଜପୁର। ତେଣୁ ସେ କୃଷ୍ଣ ସନ୍ନିଧାନେ ରହେ ପ୍ରଳୟ ଅବସାନେ। ଏଣୁ ସେ ଦ୍ୱାରକା ନଗର ସୁପୁଣ୍ୟ ଈଶ୍ୱର ମନ୍ଦିର। ପରମ ପବିତ୍ର ମଙ୍ଗଳ ଯହିଁ ବିଜୟ ଆଦିମୂଳ। ସୁମନେ ଶୁଣ ପରୀକ୍ଷିତ ଥିଲା ଯେ ଅନିରୁଦ୍ଧ ସୁତ। ବାଳକ ବଜ୍ର ତାର ନାମ ସୁନ୍ଦର ତନୁ ଗୁଣଧାମ। ତାହାକୁ କଲେ ତହିଁ ରାଜା ସୁଖେ ପାଳିଲା ଜନ ପ୍ରଜା। ଅର୍ଜୁନ ଛତ୍ର ଦେଇ ଶିରେ ସେ ରାଜା ମଥୁରା ନଗରେ। ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ। ସକଳ ପାରି ସଦଜୁତେ ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପଥେ ସେ ଗଲା ଦୁଃଖ ଶୋକେ କୃଷ୍ଣ ବିଚ୍ଛେଦେ ଅଶ୍ରୁମୁଖେ। ଶୁଣ ହେ ରାଜା ପରୀକ୍ଷିତ ଅର୍ଜୁନ ଠାରୁ ବନ୍ଧୁ ହୋତ। ଶୁଣି ତ ପିତାମହ ଗଣେ ରାଜ୍ୟ ଛାଡ଼ିଲେ ତତକ୍ଷଣେ। ତୋଷିରେ ଅଭିଷେକ କରି ତୁଜେ ପାଣ୍ଡବ ବଂଶଧାରୀ। ଉତ୍ତର ଅଭିମୁଖେ ଗଲେ ଅନ୍ତେ ବୈକୁଣ୍ଠେ ସେ ମିଳିଲେ। ଶୁଣ ହୋ ଅଭିମନ୍ୟୁ ବଳା ଯେତେ କହିଲେ କୃଷ୍ଣ ଲୀଳା। କୃଷ୍ଣର ଜନ୍ମ କର୍ମ ଗାଥା ଶ୍ରଦ୍ଧାଏ କରନ୍ତି ଯେ ଚିନ୍ତା। ଏହା ଯେ ଶୁଣନ୍ତି ଶ୍ରବଣେ କି ଅବା ଶୁଣାନ୍ତି ବଦନେ। ସେ ନର ତ୍ରିଭୁବନେ ଧନ୍ୟ ଦେବେ କରନ୍ତି ତାକୁ ମାନ୍ୟ। ହେଳେ ତରଇ ଭବବାରୀ ଜଗତ ମଧ୍ୟେ ଯଶପୁରୀ। ଅତି ପତିତ ଦୁରାଚାର ଯେ ଅବା ପାପିଷ୍ଠ ପାମର। ସେ ହରି କଥା କନେ ଶୁଣି ତରନ୍ତି ଭବ ତରଙ୍ଗିଣୀ। ଶ୍ରଦ୍ଧା ବିହୀନେ ଅବହେଳେ ଯେ ପ୍ରାଣୀ ଶୁଣେ ଏକ ମେଳେ। ଭକତି ଲଭେ କୃଷ୍ଣ ପାଦେ ନ ପଡ଼େ ଭବ ପରମାଦେ। ପ୍ରାଣ ବିଯୋଗେ ବ୍ରହ୍ମମୟେ ପଶଇ ନାରାୟଣ ଦେହେ। ପରୀକ୍ଷେ କହେ ବ୍ୟାସସୁତ ଶ୍ରୀ ଏକାଦଶେ ଭାଗବତ। ଏଣେ ଜୀବର ପରିତ୍ରାଣ ସୁଜନେ ନିତ୍ୟେ ହାସୁଣ। ଭକତି କୃଷ୍ଣ ପାଦେ ଲାଭ ମନୁଷ୍ୟ ଜନ୍ମର ଏ ଲାଭ। ବୋଲଇ ବିପ୍ର ଜଗନ୍ନାଥ ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାम् ଏକାଦଶ ସ୍କନ୍ଧେ ଶୁକପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନಂ ନାମ ଦ୍ୱାତ୍ରିଂଶୋऽଧ୍ୟାୟ ସମାପ୍ତୟम् ଏକାଦଶ ସ୍କନ୍ଧଃ। ହରି ଓମ୍ ତତ୍ସତ୍।